ଉତ୍ତର ବ୍ଲକରେ ଏସ୍ଏ ୱାନ୍ ପରୀକ୍ଷା ଦେଲେ 962 ଛାତ୍ରଛାତ୍ରୀ। ଆଜିଠାରୁ ଦଶମ ଶ୍ରେଣୀର ଏସ୍ଏ ୱାନ୍ ପରୀକ୍ଷା ବ୍ଲକର 6ଟି ବିଦ୍ୟାଳୟରେ ଆରମ୍ଭ ହୋଇଛି। ଏହି 6ଟି ବିଦ୍ୟାଳୟରେ ସମୁଦାୟ 1005 ଜଣ ଛାତ୍ରଛାତ୍ରୀ ଆଲର୍ଟ ହୋଇଥିବା ବେଳେ 962 ଜଣ ପରୀକ୍ଷା ଦେଇଛନ୍ତି। ବିଦ୍ୟାଳୟ ଗେଟ୍ ଗୁଡ଼ିକରେ ସମସ୍ତ ଥର୍ମାଲ ସ୍କାନିଂ କରାଯାଇ ପ୍ରବେଶ କରାଯାଇ ସମସ୍ତଙ୍କ ମୁହଁରେ ମାସ୍କ ସହିତ ସମସ୍ତେ ସାମାଜିକ ଦୂରତା ସହ ପରୀକ୍ଷା ଦେଇଥିଲେ।